हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम नवम श्रेणी माध्यमिक ज्यामिति बहर तृतीय अध्याय चतुर्भुज अनुशनी थ्री एर नंबर सेवेन रु टेन जाए आलोचना करवा। ଏକ ନମ୍ବର ସେଭେନ ଅଛି, ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତସ୍ଥ କୋଣର ପରିମାଣ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଦେଖ କେମିତି ସମାଧାନ କରିବ। ଏକ ସୁଷମ ବହୁଭୁଜର ଏକ ଅନ୍ତସ୍ଥ କୋଣର ପରିମାଣ ହେଉଛି 120 ଡିଗ୍ରୀ, ହେଲା 120 ଡିଗ୍ରୀ। ତ ଦେଖ ଆମେ ଜାଣୁ ଯେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ, 2n - 4/n × 90 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ତ ଫର୍ମୁଲାଟା କ'ଣ ନା, ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ଫର୍ମୁଲାଟା ହେଉଛି 2n - 4/n × 90 ଡିଗ୍ରୀ। ତାମାନେ ଦେଖ ଆମେ କିନ୍ତୁ ଏଇଟା ହେଉଛି ଜାଣିଛେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ, କିନ୍ତୁ କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି ସୁଷମ ବହୁଭୁଜର ଏକ ଅନ୍ତସ୍ଥ କୋଣର ପରିମାଣ ଦେଇଛି 120 ଡିଗ୍ରୀ। ତ ଦେଖ ପ୍ରଶ୍ନ ଅନୁସାରେ 2n - 4/n × 90 ଡିଗ୍ରୀ ସମାନ କେତେ ନା 120 ଡିଗ୍ରୀ, ହେଲା। ପ୍ରତ୍ୟେକ କହିଛି କିନ୍ତୁ ଏକ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ଦେଇଛି କ୍ୱେଶ୍ଚନ୍ରେ, 120 ଡିଗ୍ରୀ ଦିଆଯାଇଛି। କିନ୍ତୁ ଆମେ ଜାଣିଛେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ, ତ ୱାନ୍ ଫର୍ମୁଲାଟା କ'ଣ 2n - 4/n × 90 ଡିଗ୍ରୀ। ତାପରେ ପ୍ରଶ୍ନ ଅନୁସାରେ କ'ଣ ହେବ, ତେବେ 2n - 4/n × 90 ଡିଗ୍ରୀ ସମାନ କେତେ ନା 120 ଡିଗ୍ରୀ। ତ ଦେଖ 2n - 4/n × 90 ଡିଗ୍ରୀ ସମାନ କେତେ ନା 120 ଡିଗ୍ରୀ। ତ ଦେଖ ଟୁ ଆମେ ଏଇ ଏନ୍ଟା ଥିଲା ହରଣ ଥିଲା, ପ୍ଲସ୍ କ'ଣ ଗୁଣ ନେଇଯିବ, 2n - 4 × 90 ଡିଗ୍ରୀ, 90 ଡିଗ୍ରୀ ସମାନ କେତେ ନା 120 ଡିଗ୍ରୀ ଇଣ୍ଟୁ ଏନ୍, 2n - 90 ଡିଗ୍ରୀ କେତେ ନା 180 ଏନ୍, -4 × 90 କେତେ ନା -360 ସମାନ କେତେ ନା 120 ଡିଗ୍ରୀ ଏନ୍ କେତେ ନା 120 ଡିଗ୍ରୀ ଏନ୍, ବୁଝିହେଲା କି ନାହିଁ। ତ ଏ ପ୍ଲସ୍ 120 ଡିଗ୍ରୀ ଏନ୍ଟା ପଡ଼ିଲେ କ'ଣ ମାଇନସ୍ ହେଇଯିବ, ଏ ମାଇନସ୍ଟା ପଡ଼ିଲେ କ'ଣ ହେବ ପ୍ଲସ୍ ହେଇଯିବ। ତ 180 ଆମର 180 ଏନ୍ ଆମେ ଇଏ କ'ଣ ଅଛି ପ୍ଲସ୍ ଅଛି 120 ଡିଗ୍ରୀ ଏନ୍ଟା ପଡ଼ିଲେ କ'ଣ ମାଇନସ୍ ହେଇଯିବ, 180 ଏନ୍ -120 ଏନ୍ ସମାନ କେତେ -360 ଆପଣ କ'ଣ ପ୍ଲସ୍ ହେଇଯିବ 360 ଡିଗ୍ରୀ, ବୁଝିଗଲା କି। ତ 180 ଏନ୍ ରୁ 120 ଏନ୍ ଯିବ କେତେ ହେଲା 60 ଏନ୍, 60 ଏନ୍ ସମାନ କେତେ ନା 360 ଏନ୍ ସମାନ କେତେ ହେବ 60 ଗୁଣନ ଥିଲା ପ୍ରାୟ କ'ଣ ହରଣ ହେଇଯିବ, ଏନ୍ ସମାନ କେତେ ନା 360 ଡିଗ୍ରୀ, ବାୟ ହେଉଛି 60 ଡିଗ୍ରୀ। ତ କାଟିଦେଲେ ଏନ୍ଟା କେତେ ହେବ 6 ଆସିଲା, ହେଲେ କାଟି 6 ଗୁଣନ 6 କେତେ 60 ଗୁଣନ 6 କେତେ 360, ତ ଏନ୍ଟା କେତେ ହେଉଛି ଆମେ କାଟିଦେଲେ ଆସୁଛି 6, ତାମାନେ ଏନ୍ଟା ହେଉଛି 6। ତ ଲେଖିଥିବ ସୁଷମ ବହୁଭୁଜର ବାହୁ ସଂଖ୍ୟା ତେବେ କେତେ, ବାହୁ ସଂଖ୍ୟା ହେଉଛି 6, ଏଇଟା ହେଉଛି ଏନ୍ସାର। ଦେଖ ନମ୍ବର 8 ଅଛି, n-1 ସଂଖ୍ୟକ ଏବଂ n+2 ସଂଖ୍ୟକ ସୁଷମ ବହୁଭୁଜର ବହିଷ୍ଠ କୋଣଦ୍ୱୟର ଅନ୍ତର 6 ଡିଗ୍ରୀ ହେଲେ ଦର୍ଶାଉ ଯେ ଏନ୍ ର ମାନ 13 ହେବ କହିଛି, ହେଲା। ତ ଦେଖ ତାର ସମାଧାନ କେମିତି କରିବ ନା, ଆମକୁ ଦିଆଯାଇଛି ଦେଖ n-1 ସଂଖ୍ୟକ ଏବଂ n+2 ସଂଖ୍ୟକ ସୁଷମ ବହୁଭୁଜର ବହିଷ୍ଠ କୋଣଦ୍ୱୟର ଅନ୍ତର ଦିଆଯାଇଛି 6 ଡିଗ୍ରୀ। ଆମେ ଏନ୍ ର ମାନଟା ଏତିକି ହେଉଛି କି ନାହିଁ ଦେଖିବା, 13 ହେଉଛି କି ନାହିଁ ଦର୍ଶାଇତେ କହିଛି। ତ ଦେଖ କେମିତି ସମାଧାନ କରିବ, n-1 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିଷ୍ଠ କୋଣର ପରିମାଣ କେତେ, ନା ବହିଷ୍ଠ ଆମେ ଜାଣିଛେ ଏନ୍ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିଷ୍ଠ କୋଣର ପରିମାଣ 360 / n ଜାଣିଛେ, କିନ୍ତୁ ଏଇଟା ଏନ୍ ଜାଗାରେ ଆମର ଅଛି କ'ଣ ନା n-1 ଅଛି। ତ n-1 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିଷ୍ଠ କୋଣର ପରିମାଣ କେତେ ହେବ ନା 360 / n-1, ବୁଝିହେଲା କି। ତା ଦେଖ n+2 ଦିଆହେଇଛି, ତାମାନେ n+2 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ବହିଷ୍ଠ କୋଣର ପରିମାଣ କେତେ ହେବ 360 / n+2 ହେବ, ବୁଝିହେଲା କି ନାହିଁ। ତ ତାର ଅନ୍ତର ଦିଆହେଇଛି ମାନେ ଏଟା ମାଇନସ୍ ଏଟା କରିବା କେତେ ନା 6 ଡିଗ୍ରୀ ଦିଆହେଇଛି। ତ ଦେଖ ପ୍ରଶ୍ନ ଅନୁସାରେ ଦେଖ 360 ଡିଗ୍ରୀ ବାଇ n-1, ହେଲା 360 ଡିଗ୍ରୀ ବାଇ n-1 -360 / n+2 ସମାନ କେତେ ନା ଅନ୍ତର ଦିଆଯାଇଛି 6 ଡିଗ୍ରୀ ଦିଆହେଇଛି, ହେଲା। ସେଟା ଲସାଗୁ ନେଇଯିବା n-1 × n+2 ଲସାଗୁ ନେଇଗଲେ, ତ n-1 କ୍ୟାନସଲ୍ ହେଲା, n+2 ସହିତ କିଏ ଗୁଣ ହେଲା 360 ଡିଗ୍ରୀ ଗୁଣ ହେଲା, ପୁଣି ଦେଖ n+2 କ୍ୟାନସଲ୍ ହେଇଗଲା, n-1 ସହିତ କିଏ ଗୁଣ ନେବ ନା 360 ଡିଗ୍ରୀ ଗୁଣ ନେବ, 360 ଡିଗ୍ରୀ ଇଣ୍ଟୁ n-1 ହେଉଛି 6 ଡିଗ୍ରୀ, ବୁଝିହେଲା କି। ତ ଦେଖ ଏଟାକୁ ଆମେ ତଳେ କେତେ ଅଛି 1 ଅଛି କି ନାହିଁ, ତ ଏଟାକୁ ଆମେ କ'ଣ କରିବା ନା ଏଟା ସହିତ 1 ସହିତ ଇଏ ଗୁଣ ନେବ, ଆଉ 6 ସହିତ କିଏ ଗୁଣ ନେବ, ଇଏ ଗୁଣ ନେବ। ତ n+2 × 360 ଡିଗ୍ରୀ -360 ଡିଗ୍ରୀ × n-1 ସମାନ କେତେ ହେବ 66 ଡିଗ୍ରୀ × n-1 × n+2 ହେବ। ତ ଦେଖ n × 360 ଡିଗ୍ରୀ 2 × 360 ଡିଗ୍ରୀ +720 ଡିଗ୍ରୀ 720 ଡିଗ୍ରୀ, ହେଲା -360 ଡିଗ୍ରୀ × n -360 ଡିଗ୍ରୀ n -360 ଡିଗ୍ରୀ × -1 -+ ମାନେ 360 ଡିଗ୍ରୀ, ତ ଇଣ୍ଟୁ କ'ଣ ନା 6 ଡିଗ୍ରୀ × n-1 × n+2। ତ ଦେଖ 720 ହେଲା +360 ମିଶେଇଲେ କେତେ ହେଉଛି 720 + 720
1080 ମ୍ୟାକ୍ସ 1080 ହଉଛି କି ନାହିଁ, 720 ପ୍ଲସ 300 କେତେ 1080। ତାପରେ ଦେଖ 6 ଇନ୍ଟୁ ଏନ୍ ମାଇନସ୍ 1 ଇନ୍ଟୁ ଏନ୍ ପ୍ଲସ୍ 2 ହେଲା। ତାପରେ ଦେଖ 1080 ଏ 6ଟା ଗୁଣନ ଥିଲା ପୁରା କ'ଣ ହରଣ ହେଇଯିବ, ତା 1080 ବାଇ 6 ସମାନ କ'ଣ ନା ଏନ୍ ମାଇନସ୍ 1 ଇନ୍ଟୁ ଏନ୍ ପ୍ଲସ୍ 2, ତ କାଟିଦେଲେ କେତେ ହବ 1180 ବୁଝୁଛି ନାହିଁ 180 ଡିଗ୍ରୀ ହେଲା। ତ ଦେଖ 180 ସମାନ କ'ଣ ହବ, ଦେଖ ଦେଖ ଆମେ କମନ ନେଇଯିବା କେତେ କମନ, ଦେଖ ଏନ୍ ଇନ୍ଟୁ ଏନ୍ ପ୍ଲସ୍ 2 ମାଇନସ୍ 1 ଇନ୍ଟୁ ଏନ୍ ପ୍ଲସ୍ 2, ତ 180 ସମାନ କ'ଣ ଏନ୍ ଇନ୍ଟୁ ଏନ୍, ଏନ୍ ସ୍କୋୟାର ଏନ୍ ଇନ୍ଟୁ 2 କେତେ ନା 2n ହେଲା। ତାପରେ ଦେଖ ମାଇନସ୍ 1 ଇନ୍ଟୁ ଏନ୍ ମାଇନସ୍ ଏନ୍, ମାଇନସ୍ 1 ଇନ୍ଟୁ ପ୍ଲସ୍ 2 ମାଇନସ୍ 2, ତ 180 ସମାନ କେତେ ଏନ୍ ସ୍କୋୟାର ହେଲା, 2n ରୁ ଯଦି ଏନ୍ ଯିବ କେତେ ହବ, ଏନ୍ ରହିଲା ମାଇନସ୍ 2 ବୁଝିଗଲା କି ନାହିଁ। ତ ଏଇଟା ପଟକୁ ନେଇ ଆସିବା ଏନ୍ ସ୍କୋୟାର ପ୍ଲସ୍ ଏନ୍ ମାଇନସ୍ 2, ଏ ପ୍ଲସ୍ 180 ଟା ପଡ଼ିଲେ କ'ଣ ମାଇନସ୍ 180 ସମାନ 0 ହେଲା କି ନାହିଁ। ତ ଦେଖ ଏନ୍ ସ୍କୋୟାର ପ୍ଲସ୍ ଏନ୍ ମାଇନସ୍ 2 ଆଉ ମାଇନସ୍ 180 କେତେ ହେଲା, ମାଇନସ୍ 182 ସମାନ 0। ତ ଦେଖ ଆମେ ଏମିତି ସଂଖ୍ୟା ନେବା, ଯାଇକି ମିଶେଇଲେ କେତେ ହବ 1 ହେବ, ମିଶେଇଲେ କିମ୍ବା ବିୟୋଗ କଲେ 1 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 182। ତ 182 ଟାକୁ ଆମେ ଲଘିଷ୍ଠ କରିଦେବା କେତେ ହବ, 2 ରେ କାଟିଦେଲେ 91, ପୁଣି 7 କାଟିଦେଲେ କେତେ ହବ 13 ହବ, ତ 2 ଆଉ 7 ନେବା କେତେ 14 ଆସିଲା, 14 ଆଉ 13, 14 ଆଉ 13 କୁ ଗୁଣନ କଲେ କେତେ ହବ 182 ଆସିବ ବୁଝିହେଲା କି ନାହିଁ। କିନ୍ତୁ ଆମକୁ କ'ଣ କହୁଛି, ମିଶେଇଲେ କି ଆମେ ବିଭାଗ କଲେ କେତେ ଆସିବ, ୱାନ୍ ଏନ୍ ଆସିବ ବା ଏନ୍ ଆସିବ, ୱାନ୍ ଆସିବ। ଦେଖ ଏନ୍ ସ୍କୋୟାର ପ୍ଲସ୍ 14 ଏନ୍ ମାଇନସ୍ 30n, 14 ଏନ୍ କି 13n ଯିବ କେତେ ଆସିବ, 14 13 ଗଲେ ଆମର ଏନ୍ ଆସୁଛି କି ନାହିଁ, ୱାନ୍ ଏନ୍ ଆସୁଛି କି ନାହିଁ, ତାହେଲେ ଏନ୍ ଆସୁଛି। ତ ଏନ୍ ସ୍କୋୟାର ପ୍ଲସ୍ 14n ମାଇନସ୍ 30n, 14 ଇନ୍ଟୁ ମାଇନସ୍ 13 କେତେ ହେଲା ମାଇନସ୍ 182 କି ନାହିଁ। ତ ଏନ୍ ସ୍କୋୟାର ପ୍ଲସ୍ 14n ମାଇନସ୍ 13n ମାଇନସ୍ 182 ସମାନ 0 ହବ କି ନାହିଁ। ଦେଖ ଏଥିରୁ କମନ୍ କେତେ ଯିବ, ଏନ୍ କମନ୍ ଯିବ, ଏନ୍ ଇନ୍ଟୁ ଏନ୍ ପ୍ଲସ୍ 14 ହେଲା, ମାଇନସ୍ ଇଥିରେ କମନ୍ କେତେ ଯିବ ମାଇନସ୍ 13, ମାଇନସ୍ 13 ଇନ୍ଟୁ ଏନ୍ ପ୍ଲସ୍ 14। ଦେଖ ମାଇନସ୍ 13 ଇନ୍ଟୁ ଏନ୍ କେତେ, ମାଇନସ୍ 13 ଏନ୍, ମାଇନସ୍ 13 ଇନ୍ଟୁ ପ୍ଲସ୍ 14, ମାଇନସ୍ 13 ପ୍ଲସ୍ 14 କେତେ ହେଲା ମାଇନସ୍ 182 ସମାନ 0। ଦେଖ ଏଠି ବି ଏନ୍ ପ୍ଲସ୍ 14 ଅଛି, ଦେଖ ଏଠି ବି ଏନ୍ ପ୍ଲସ୍ 14 ଅଛି, ମାନେ ଯିବା ଏନ୍ ପ୍ଲସ୍ 14 ତାପରେ ଏନ୍ ମାଇନସ୍ 13 ସମାନ 0। ଦେଖ ଏନ୍ ପ୍ଲସ୍ 14 ସମାନ 0 ବା ଏନ୍ ମାଇନସ୍ 13 ସମାନ 0, ତ ଏନ୍ ସମାନ କେତେ ହବ, ପ୍ଲସ୍ 14 ଡବଲ୍ ମାଇନସ୍ 14 ହେଇଯିବ, ତ ଏ ମାଇନସ୍ 13 ଡବଲ୍ ଦେଖ ପ୍ଲସ୍ 13 ହେଇଯିବ, ଏନ୍ ସମାନ ମାଇନସ୍ 14 ବା ଏନ୍ ସମାନ କେତେ 13। ତ ଇଏ ଗ୍ରହଣୀୟ ହବ କି, ଇଏ ଗ୍ରହଣୀୟ ହବ ନାହିଁ, କିନ୍ତୁ ଇଏ ମାଇନସ୍ 14 ଏମିତି ବାହୁ ଅଛି କି, ଗୋଟେ ଗୋଟେ ଆମର କ'ଣ ମାନେ ବହୁଭୁଜ ହଉ କିମ୍ବା ସୁଷମ ବହୁଭୁଜ ଏନ୍ ସଂଖ୍ୟା ମାଇନସ୍ରେ ବାହୁ ଥାଏ କି ଥାଏନି, ତାହେଲେ ଏନ୍ ସମାନ ମାଇନସ୍ 14 ହେଉଛି ଗ୍ରହଣୀୟ ନୁହେଁ, ଲେଖିଦେବ ଏନ୍ ସମାନ ମାଇନସ୍ 14 ଗ୍ରହଣୀୟ ନୁହେଁ, ସୁତରାଂ ଏନ୍ ସମାନ ହେଉଛି କେତେ, ଏନ୍ ସମାନ 30। ତ ଆମକୁ ଦିଆହେଇଥିଲା କି ନାହିଁ, ଆମର ପ୍ରମାଣିତ ହେଇଗଲା ଏନ୍ ର ମାନ 13 ହେବ, ତ ଆମର ଏନ୍ ର ମାନ କେତେ ଆସିଲା 13 ଆସିଲା, ତାପରେ ପ୍ରମାଣିତ ହେଇଗଲା ସେଇଟା ହେଉଛି ଏନ୍ସର। ଦେଖ ଏନ୍ ସମାନ ମାଇନସ୍ 14 ଯେତେ ଗ୍ରହଣୀୟ ହବ ନାହିଁ, ତେଣୁ ସୁତରାଂ ଏନ୍ ସମାନ କେତେ ନା 13, ଆମର ଆସିଥିଲା ଯେ ଦର୍ଶାଉଛି ଏନ୍ ର ମାନ 13 ହେବ, ଆମର ଏନ୍ ର ମାନ କେତେ ଆସିଲା 13 ଆସିଗଲା, ସେଇଟା ହେଉଛି ଏନ୍ସର। ଦେଖ 9 ନମ୍ବର ଅଛି, ଗୋଟିଏ ପଞ୍ଚଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲା, ଅନ୍ୟ କୋଣ ଗୁଡ଼ିକର ପରିମାଣର ଅନୁପାତ 1:2:3:4 ହେଲେ ଦର୍ଶାଉ ଯେ ବୃହତ୍ତମ କୋଣର ପରିମାଣ 160 ଡିଗ୍ରୀ ହେବ, ସବୁଠୁ ବଡ଼ କୋଣଟାର ପରିମାଣ କେତେ ହେବ 160 ହେବ, ବୃହତ୍ତମ କୋଣର ପରିମାଣ ହେଲା। ଦେଖ ଏ ବି ସି ଡି ଗୋଟେ କ'ଣ ହେଲା ପଞ୍ଚଭୁଜ କି ନାହିଁ, ଏ ବି ସି ଡି ହିଁ ଗୋଟେ ପଞ୍ଚଭୁଜ ବୁଝିହେଲା। ତ ଗୋଟେ କହିଛି ପଞ୍ଚଭୁଜର ଗୋଟିଏ ଅନ୍ତସ୍ଥ କୋଣର, ମନେକର ମୁଁ ଏଇ କୋଣଟା ପରିମାଣ ସେ କୋଣର ଅନ୍ତସ୍ଥ କୋଣ ମାନେ 140 ନେଲି, ଗୋଟେ ପଞ୍ଚଭୁଜର କ'ଣ ନା ଗୋଟେ ଅନ୍ତସ୍ଥ କୋଣର ପରିମାଣ ନେଲି, ଗୋଟେ ମାନେ ସି କୋଣର ପରିମାଣ କେତେ ନେଲି 140 ଡିଗ୍ରୀ ହେଲା ହେଲା। ତା ଅନ୍ୟ କୋଣ ଗୁଡ଼ିକର ପରିମାଣ ଦେଇଛି ଅନୁପାତ କେତେ ନା 1:2:3:4:4 1:2:3:4 ମାନେ ଗୋଟେଟାକୁ ଏକ୍ସ ନେଲେ ଇଏ କେତେ 2x ହବ, ଇଏ 3x ହବ, ଇଏ କହିବ 4x ହବ ବୁଝାଉଛି କି ନାହିଁ। ତ ଦେଖ କେମିତି ସମାଧାନ କରିବା, ତ ମଞ୍ଚଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ ହେଉଛି 140 ଡିଗ୍ରୀ। ଦେଖ ମନେ କରାଯାଉ ଅନ୍ୟ କୋଣମାନଙ୍କର ପରିମାଣ ଯଥାକ୍ରମେ କେତେ ହେବ, ଗୋଟେ ହେଉଛି ଏକ୍ସ ହେବ, ଆଉ ଗୋଟେଟା କ'ଣ ହେବ 2x ହେବ, ଆଉ ଗୋଟେ କି ହେବ 3x ହେବ, ଆଉ ଗୋଟେ କ'ଣ ହେବ 4x ହେବ। ତ ଆମେ ଜାଣିଛେ ପଞ୍ଚଭୁଜର ବାହୁ କେତେ ଥିବ, ଏନ୍ ସମାନ ହେଉଛି 5। ଦେଖ ପାଞ୍ଚଟା ବାହୁ ଅଛି କି ନାହିଁ, ପଞ୍ଚଭୁଜର ହେଉଛି ପାଞ୍ଚ ବାହୁ, ପଞ୍ଚଭୁଜ ମାନେ କ'ଣ ପାଞ୍ଚ ବାହୁ ହେଉଛି 5। ତ ପଞ୍ଚଭୁଜର ବାହୁ ସଂଖ୍ୟା ଏନ୍ ସମାନ କେତେ ନା 5। ତ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ, ଆମେ ଜାଣିଛେ ଯେ ଏନ୍ ସଂଖ୍ୟକ ବାହୁବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ, 2n ମାଇନସ୍ 490 ଡିଗ୍ରୀ। ଯଦି ପଞ୍ଚଭୁଜ କହିଛି, ପଞ୍ଚଭୁଜ ତ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ, ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ହେବ କ'ଣ ନା ଏନ୍ ଜାଗାରେ ଆମେ 5 ଲେଖିବା, 2n ମାଇନସ୍, ଆମେ ଜାଣିଛେ ଏନ୍ ଭୁଜ ଅନ୍ ଏନ୍ ବହୁଭୁଜ ବିଶିଷ୍ଟ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 2n ମାଇନସ୍ 490। ଯେହେତୁ ପଞ୍ଚଭୁଜ ଏନ୍ ଜାଗାରେ ଆମେ କେତେ ଲେଖିବା 5 ଲେଖିବା, ତାମାନେ 2 × 5 − 4 × 90 ଡିଗ୍ରୀ, 2 × 5 କେତେ 10, 10 − 4 କେତେ ନା 6, 6 × 90 ଡିଗ୍ରୀ କେତେ ନା 540 ଡିଗ୍ରୀ ହେଲା, ମାନେ 540 ଡିଗ୍ରୀ, 540 ଡିଗ୍ରୀ ବୁଝିଗଲା କି ନାହିଁ। 540 ଡିଗ୍ରୀ ଆମର ଆସିଲା କ'ଣ ନା ଏନ୍ ପଞ୍ଚଭୁଜର ଅନ୍ତସ୍ଥ କ'ଣ ମାନେ ଏତିକି ଏଇ 5ଟା ଭୁଜ ଅଛି କ'ଣ ଗୁଡ଼ା, ତାର ପରିମାଣର ସମଷ୍ଟି କେତେ ଆସିଲା ନା 540 ଡିଗ୍ରୀ ହେଲା। ତ ଦେଖ କିନ୍ତୁ ଦତ୍ତ ଅଛି ଯେ କ'ଣ ନା ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ ଦିଆହେଇଛି, 120, 140 ଡିଗ୍ରୀ ଦିଆହେଇଛି ଆମକୁ, ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ଦିଆହେଇଛି
140 ଦିଆହେଇଛି କି ନାହିଁ, ହେଲା। ତାହେଲେ ଯଦି ପଞ୍ଚଭୁଜର ପଞ୍ଚ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦିଆହେଇଛି 140 ଡିଗ୍ରୀ, ତାମାନେ ଆମର ଗତ ଅଛି ଯେ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ଦିଆହେଇଛି 140, ମାନେ ଆମର ଦିଆହେଇଛି କ'ଣ ସି କ'ଣଟା, ବା ଏଟାକୁ ଆମେ ନେବା, ଧର ଏଇଟା ଏଇଟା ଏ ଲେଖିଦେବା, ଏ ଲେଖିଦେବା, ଏଇଟା ଲେଖିଦେବା, ବି ଲେଖିଦେବା, ଆମେ ସି କ'ଣଟା ନେଇଥିଲେ, ହେଲା। ସି କ'ଣ, ଇଏ ହେଉଛି ଡି କ'ଣ ନେଇଥିଲେ, ଏଇଟାକୁ ନେଇଥିଲେ ଆମେ ଇ କ'ଣ, ବୁଝିହେଲା କି ନାହିଁ। ତ ଏ ବି ସି ଆମେ ସି କ'ଣଟାକୁ ନେଇଥିଲେ କେତେ 140 ଡିଗ୍ରୀ ନେଇଥିଲେ, ତା ମାନେ ଯଦି ଆମେ ବି କ'ଣଟାକୁ ଏକ୍ସ ନେବା, ଇଏ 2x ନେବ, ଇଏ 3x ହେବ, ଇଏ ଡିଟା, ଇଏ ଡିଟା କେତେ ହେବ 4x ହେବ, ବୁଝିହେଲା କି ନାହିଁ। ତ ଆମେ ସି କ'ଣଟାକୁ ନେଇଥିଲେ 140 ଡିଗ୍ରୀ, ତାହେଲେ ପ୍ରଶ୍ନ ଅନୁସାରେ ତାମାନେ କ'ଣ ଦେବେ, 140 ଡିଗ୍ରୀ ଏକ୍ସ ପ୍ଲସ୍ ଏକ୍ସ ଯୁକ୍ତ 2x ଯୁକ୍ତ 3x ଯୁକ୍ତ 4x ସମାନ କେତେ 540 ଡିଗ୍ରୀ କି ନାହିଁ, ଇଭେନ୍ ଆମେ ପଞ୍ଚଭୁଜର ଆମେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ପାଇଥିଲେ 540 ଡିଗ୍ରୀ, ବୁଝିହେଲା କି ନାହିଁ। ତ ଆମେ ମିଶେଇ ଦେବା, ଦେଖ 500, ତାମାନେ 140 ଡିଗ୍ରୀ ପ୍ଲସ୍ ଏକ୍ସ ପ୍ଲସ୍ 2x ପ୍ଲସ୍ 3x ପ୍ଲସ୍ 4x ସମାନ କେତେ ନା 540 ଡିଗ୍ରୀ ଲେଖିଦେଲେ। ତାପରେ ଦେଖ ଏକ୍ସ ପ୍ଲସ୍ 2x 3x, 3x ପ୍ଲସ୍ 6x, 6 ପ୍ଲସ୍ 10x, ତାମାନେ 140 ଡିଗ୍ରୀ ପ୍ଲସ୍ 10x ସମାନ କେତେ ନା 540 ଡିଗ୍ରୀ। ତ 10x ସମାନ କେତେ ହେବ, ଏ 140 ଡିଗ୍ରୀ ଟେବଲ୍ରେ କ'ଣ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଗଲା, 10x ସମାନ କେତେ ନା 540 ଡିଗ୍ରୀ ମାଇନସ୍ 140 ଡିଗ୍ରୀ। ତ 10x ସମାନ କେତେ ହେବ, 540 ଡିଗ୍ରୀରୁ ଯଦି 140 ଡିଗ୍ରୀ ମାଇନସ୍ ହେଇଯିବ କେତେ ହେବ, 10x ସମାନ 400 ଡିଗ୍ରୀ। ତ ଏକ୍ସ ସମାନ କେତେ ନା 400/10ଟା କି ଗୁଣନ ଥିଲା, ତାହେଲେ କ'ଣ ହରଣ ହେଇଯିବ, ଏକ୍ସ ସମାନ କେତେ ନା 400/10, ତ ଏକ୍ସଟା କେତେ ହେଲା, ଏକ୍ସଟା ହେଉଛି 40 ଡିଗ୍ରୀ। ତ ଆମେ ପଞ୍ଚଭୁଜର ଏବେ କ'ଣ କହିବା ନା କୋଣର ପରିମାଣ ଯଥାକ୍ରମେ କେତେ ହେବ, ଏକ୍ସ ହେଉଛି 40 ଡିଗ୍ରୀ, ତ 2x ମାନେ କେତେ, 2 × 40 ମାନେ 80 ଡିଗ୍ରୀ, 3x ମାନେ କେତେ ନା 3 × 40 କେତେ ନା 120 ଡିଗ୍ରୀ କି ନାହିଁ, 4x 4 × 40 ଡିଗ୍ରୀ କେତେ ନା 160 ଡିଗ୍ରୀ। ତାମାନେ ଏଇ ଯଦି ମାନେ ଏ ପଞ୍ଚଭୁଜର ତାମାନେ ଗୋଟେଟା କେତେ ଆସିଲା, ଗୋଟେ ତ 120 ତ ଦିଆହେଇଛି, ସି କ'ଣଟା କେତେ ଦିଆହେଇଛି, ସି କ'ଣ ଅଲରେଡ଼ି ଦିଆହେଇଛି ମୋର 140 ଡିଗ୍ରୀ ଦିଆହେଇଛି, ବୁଝିହେଉଛି କି ନାହିଁ। ଆମେ ଗୋଟେ କୋଣର ପଞ୍ଚଭୁଜର ଗୋଟେ କୋଣର ପରିମାଣ କେତେ 140 ଡିଗ୍ରୀ, ତ ଆମର ପଞ୍ଚଭୁଜର ଅନ୍ୟ କୋଣର ପରିମାଣ ତ 2x'ଟା ଆମର କେତେ ଆସିଲା, ତ 40 ଡିଗ୍ରୀ ଆସିଲା, ତେବେ 2x'ଟା 80 ଡିଗ୍ରୀ, ଆମର 3x'ଟା 120 ଡିଗ୍ରୀ, 4x'ଟା ହେଉଛି 160। ତାମାନେ ଏଇ 40, 80, 120 ଆଉ 160 ଆଉ 140 ଯେଉଁଟା ଦିଆ ହେଇଥିଲା ଗୋଟେ କୋଣର ପରିମାଣ, ହେଲା ପଞ୍ଚଭୁଜର ମିଶେଇଲେ କେତେ ହେବ, ତା ମାନେ 540 ଡିଗ୍ରୀ ଆସିଯିବ, ବୁଝିହେଲା କି ନାହିଁ। ତ ଦେଖ ଏଇ ଭିତରୁ ସବୁଠୁ ବୃହତ୍ତମ କ'ଣ କି ହେଲା, ଇଏ ତ ଅଲରେଡ଼ି ଦିଆହେଇଛି, ସି କ'ଣଟା 140 ଡିଗ୍ରୀ, ଇଏ 40 ଡିଗ୍ରୀ, ଇଏ 80 ଡିଗ୍ରୀ, 120 ଡିଗ୍ରୀ, ଇଏ ହେଉଛି 160 ଡିଗ୍ରୀ, ତାମାନେ 4x ମାନେ ଇଏ ସବୁଠୁ ବୃହତ୍ତମ କୋଣର ପରିମାଣ, ତ ଲେଖିଦେବା ଅତ ଏ ପଞ୍ଚଭୁଜର ବୃହତ୍ତମ କୋଣର ପରିମାଣ ହେଉଛି 160 ଡିଗ୍ରୀ, ଏ ହେଉଛି ଏନ୍ସର। ଦେଖ 10 ନମ୍ବର କ୍ୱେଶ୍ଚନଟା ଅଛି, ଏ ବି ସି ଡି ଇ ଗୋଟିଏ ସୁଷମ ପଞ୍ଚଭୁଜର ଏଡି ରେଖାଖଣ୍ଡ ସି ସି ଡି ଇ କୋଣକୁ ଦୁଇ ଭାଗ କରୁଥିଲେ, ଦର୍ଶାଉ ଯେ ଏଡି କ'ଣ, ଏଡି ଇ କ'ଣ ଇଚ୍ ଟୁ ଏଡି ସି କ'ଣ ସମାନ କେତେ ନା 1:2। ଦେଖ ଏ ବି ସି ଡି ଗୋଟେ କ'ଣ ନା ସୁଷମ ପଞ୍ଚଭୁଜ, ସୁଷମ ପଞ୍ଚଭୁଜ ମାନେ କ'ଣ, ଏ ବି ସି ଡି ଇ ପଞ୍ଚଭୁଜ ମାନେ ପ୍ରତ୍ୟେକ କ'ଣ ବାହୁ ଗୁଡ଼ା କ'ଣ ହେବ ସମାନ ହେବ, ଆଉ ପ୍ରତ୍ୟେକ କୋଣର ପରିମାଣ କ'ଣ ହେବ ସମାନ ହେବ, ଏ କ'ଣ, ବି କ'ଣ, ସି କ'ଣ, ଡି କ'ଣର ପରିମାଣ କେତେ ସମାନ ହେବ, ଆଉ ବାହୁ ସମାନ ହେବ, ଏ ବି ସହିତ ବି ସି ସମାନ, ବି ସହିତ ସି ଡି ସହିତ ସି ଡି ସମାନ, ଡି ସହିତ ଏହି ସମାନ, ପ୍ରତ୍ୟେକ ବାହୁ ସମାନ ହେବ। ତ କେମିତି ସମାଧାନ କରିବା ନା, ଏ ବି ସି ଡି ସୁଷମ ପଞ୍ଚଭୁଜରେ ଏଡି ଏଡିଟା ରେଖାଖଣ୍ଡଟା ହେଲା ସିଡିଇ କୋଣକୁ, ସିଡିଇ କୋଣକୁ କ'ଣ କରୁଛି ନା ଦୁଇ ଭାଗରେ ବିଭକ୍ତ କରୁଛି, ସିଡିଇ କୋଣକୁ କ'ଣ କରେ ନା ଦୁଇ ଭାଗରେ ବିଭକ୍ତ କରୁଛି, ଇଏ ନା ଏଡି ରେଖାଖଣ୍ଡଟା। ତ ସୁଷମ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ଆମେ ଜାଣିଛେ କ'ଣ ନା 2n-4 × 90 ଡିଗ୍ରୀ କି ନାହିଁ, ତ ସୁଷମ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ହେଉଛି କ'ଣ ନା 2n-4 × 90 ଡିଗ୍ରୀ। ଏନ୍ଟା କେତେ ପଞ୍ଚଭୁଜ ମାନେ ଆମେ ପଞ୍ଚଭୁଜର ବାହୁ ସଂଖ୍ୟା ଲେଖିଦେବା, ପଞ୍ଚଭୁଜର ବାହୁ ସଂଖ୍ୟା ଏନ୍ ସମାନ, ପଞ୍ଚଭୁଜର ବାହୁ ସଂଖ୍ୟା ଏନ୍ ସମାନ କେତେ ନା 5, ବୁଝିହେଉଛି କି ନାହିଁ। ତ ଆମେ ଏନ୍ ଜାଗାରେ 5 ଲେଖିଦେବା, ତ ଏନ୍ ଜାଗାରେ 2 × 5-4 × 90 ଡିଗ୍ରୀ, 2 × 5 କେତେ 10, 10-4 × 90 ଡିଗ୍ରୀ, ତ କେତେ ନା 10 ଫୋର୍ ଗଲେ 6, 6 × 90 ଡିଗ୍ରୀ କେତେ ନା 540 ଡିଗ୍ରୀ, ତ ଲେଖିଦେବା। ତ ଏ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ, ଆମେ ଖାଲି ସୁଷମ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ବାହାର କରିଥିଲେ, ପରିମାଣର ସମଷ୍ଟି ବାହାର କରିଥିଲେ 540 ଡିଗ୍ରୀ, ବୁଝିହେଉଛି କି ନାହିଁ। ଏବେ ଆମେ ବାହାର କରିବା କ'ଣ, ଅତ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ ନା, ଟୋଟାଲ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ବାହାରିଲା, ଆମର ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ବାହାରିଲା 540 ଡିଗ୍ରୀ, ତ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ବାହାରିବ, ଯେହେତୁ ସୁଷମ ପଞ୍ଚଭୁଜ, ପଞ୍ଚଭୁଜ ମାନେ ବାହୁ ସଂଖ୍ୟା 5, ତ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଉଛି 540 ଡିଗ୍ରୀ/5, ତାମାନେ 108 ଡିଗ୍ରୀ, 108 ଡିଗ୍ରୀ, କାରଣ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ମାନେ ଏ ବି କ'ଣ ହେବ 108 ଡିଗ୍ରୀ, ଇଏ ବି ହେବ 108 ଡିଗ୍ରୀ, ଇଏ ହେବ 108 ଡିଗ୍ରୀ, ଇଏ ବି ଆସିବ କେତେ 108 ଡିଗ୍ରୀ, ଇଏ ବି ଆସିବ 108 ଡିଗ୍ରୀ, ବୁଝୁଛି କି ନାହିଁ। ତ ପ୍ରତ୍ୟେକ କୋଣର ପରିମାଣ କେତେ, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଉଛି 108 ଡିଗ୍ରୀ, ବୁଝିହେଲା। ତ
তো দেখো এই সুষম পঞ্চভুজ এ বি সি ডি গোটে সুষম পঞ্চভুজ, তো দেখো এ কোণটা কেতে হলো 108 ডিগ্রি, এ বি আসলে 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 108 ডিগ্রি। তো দেখো আমি ত্রিভুজ এ ডি রে কোণ করবা না, আমি এ ডি টা যেহেতু সি ডি ই রেখা, সি ডি কোণকু এ ডি ই রেখাখণ্ডটা সি ডি কোণকু কোণ করি, সি ডি কোণ সি ডি ই কোণকু দুই ভাগ করিছি, তো আমি দর্শাইবা কোণ এ ডি ই হেলা এই কোণটা, এ ডি ই কোণটা ইজ টু এ ডি সি কোণ, এ ডি সি কোণ কোন কোণটা, এ ডি সি কোণ এই কোণটা, এ ডি ই কোণ মানে এই কোণটা হেলা, আউ এ ডি সি কোণ এ ডি এ ডি ই কোণ ইজ টু এ ডি সি কোণ সমান কোণ না 1:2 মানে 1:2, বুঝিগলা কি না, 1/2 হেলা, 1 ভাগ 1 কোণ না, এ 2 ভাগ। তো দেখো ত্রিভুজ এ ডি ই রে নেবা, এই সমান কোণ হবো, এই সমান ই ডি আমি জানিছে কি পাইনা, গোটে সুষম পঞ্চভুজর প্রত্যেক বাহুর দৈর্ঘ্য সমান, তার মানে এই সমান ই ডি, আমি যেহেতু ত্রিভুজ এ ডি নেউছে তার মানে এই সহিত কে সমান হবো, ই ডি সমান হবো, তার মানে দেখো ই এ ডি কোণ এ কোণ সহিত এ কোণ সমান হবো কি নাই, সমান হবো, তো ই এ ডি কোণ সহিত এ ডি ই কোণ সমান, বুঝিগলা। তো দেখো এই ত্রিভুজর এ ডি ই ত্রিভুজর তিন কোণর পরিমাণ সমান কেতে 180 ডিগ্রি, তার মানে ই এ ডি কোণ যুক্ত এ ডি ই কোণ যুক্ত এ ই ডি কোণ সমান কেতে না 180 ডিগ্রি, তো এ ডি কোণ যুক্ত এ ই ডি কোণটা আমি কেতে পাইছে, এ ডি কোণটা 108 ডিগ্রি, কি পাই না, ইয়ে তার সুষম পঞ্চভুজ প্রত্যেক অন্তঃস্থ কোণর পরিমাণ কেতে না 108 ডিগ্রি, তো এ ডি কোণটা আমি 108 ডিগ্রি লিখি দেবা, এ ডি কোণ সমান হচ্ছে 180 ডিগ্রি। তো দেখো এ ডি কোণ এ ডি আমি কোণ করবা না, ই এ ডি কোণ জায়গায় লিখি দিই টিকে সাইডে, ই যেহেতু কোণ না ই এ ডি কোণ সমান কোণ, এম ই এ ডি কোণ সমান কোণ না এম এ ডি ই কোণ, বুঝিগলা। কি পাই আমি পূর্ব প্রমাণিত করছি, যেহেতু এই সহিত ই ডি সমান, তার মানে ডি এ কোণ সহিত কি সমান হবো, এ ডি ই কোণ সমান, এই দুইটা কোণ সমান, তার মানে মু এই ই এ ডি কোণ জায়গায় এ ডি ই কোণ লিখি দিলি, ই এ ডি কোণ জায়গায় কোণ না এ ডি ই কোণ লিখি দিলি, তো এ ডি ই কোণ যুক্ত এই ডি তো দিয়া হয়েছে 108 ডিগ্রি, এ ডি কোণ সমান কেতে না 180 ডিগ্রি, তো এ ডি কোণ এ ডি কোণ 2m এ ডি কোণ কি নাই প্লস 108 ডিগ্রি সমান কেতে না 180 ডিগ্রি, তো 2m এ ডি কোণ সমান কেতে হব, এ 108 ডিগ্রিটা প্লাস কোণ মাইনাস হয়ে যাব, প্লাস থাকলে মাইনাস হয়ে গেল 180 ডিগ্রি মাইনাস 108 ডিগ্রি, বুঝিগলা কি নাই, তো 2m এ ডি কোণ সমান কেতে হব 180 ডিগ্রি, যদি 108 ডিগ্রি মাইনাস হয়ে যাব তো কেতে আসব 2m এ ডি কোণ 72 ডিগ্রি আসলা, তো এ গুণ দিলে 2টা তাহলে কোণ হরণ হয়ে যাব, এ ডি কোণ এইটা কেতে হবে 72 ডিগ্রি বাই 2, তো এডি কোণ কেতে হলো 36 ডিগ্রি আসলা, বুঝি হচ্ছে কি নাই, তো এই এই কোণটা কেতে 36 ডিগ্রি আসলা হেলা, তো আমার আসলা ই তবে ইডিসি কোণ কেতে হবো, যদি ই আসলা কেতে 36 ডিগ্রি, তো ইয়ে কেতে আসব ইডিসি কোণ, দেখো ইডিসি কোণ পুরোটা কেতে আসবো, ইডিসি কোণ পুরোটা হচ্ছে 108 ডিগ্রি কিনা, আমি জানিছি পুরোটা কেতে হবো 108 ডিগ্রি, যদি ইয়ে আমার কেতে আসবে 36 ডিগ্রি আসলে, তাহলে ইয়ে কেতে আসবো, আমি পুরো জানিছি 108 ডিগ্রি, তো ইয়ে কেতে হবো ইয়ে 72 ডিগ্রি হবো কিনা, ইয়ে আসলে 36 ডিগ্রি, তার মানে দুইটা মিশলে কেতে হবো 108 ডিগ্রি হওয়া দরকার, তো 108 ডিগ্রি আমি 36 ডিগ্রি মাইনাস করিদেবা, হলে আমার কোণ আসবো এডিসি কোণ আসিযিব কি নাই, এডিসি কোণ আসিযিব, বুঝি হচ্ছে কি নাই, কিন্তু ইডিসি কোণ সমান কেতে 108 ডিগ্রি, কি পাই না, ইডিসি ডি কোণটা হচ্ছে কোণ সমভুজের গোটে অন্তঃস্থ কোণ, তেমন কিন্তু ইডিসি কোণ হচ্ছে 108 ডিগ্রি, কি পাই না, ইয়ে সুষম সুষম পঞ্চভুজর অন্তঃস্থ কোণ কি নাই, তো ইডিসি ডিসি কোণটা হচ্ছে, তেমন ইডিসি কোণটা কেন 108 ডিগ্রি, তো আমি ইডিসি কোণটাকে ভাঙ্গি দেবা, দেখো ইডিসি কোণটাকে যদি আমি ভাঙ্গি দেবা, লক্ষ্য কি দেবো, ইডিসি কোণটা ভাঙ্গি দেলে কোণ হবো এ ডি ই কোণ হবো, আউ কোণ হবো না এ ডি সি কোণ হবো, এলে ইডিসি কোণটা ভাঙ্গি দেবা আমি এ ডি ই কোণ যুক্ত এ ডি সি কোণ হলে কোণ হবো ইডিসি কোণ হবো, তো ইডিসি কোণ হচ্ছে 108 ডিগ্রি, ভাঙ্গি দিলে এটাকে এ ডি ই কোণ যুক্ত এ ডি সি কোণ সমান হচ্ছে 108 ডিগ্রি, তো এ ডি ই কোণ এ ডি ই কোণকে 36 ডিগ্রি আসছে কি নাই, তো 36 ডিগ্রি পুট করে দেলে এ ডি কোণ জায়গায় এডিসি আমি জানিনি, এডিসি কোণ সমান কেতে না 36 ডিগ্রি প্লস এডিসি কোণ সমান 108 ডিগ্রি, তো এডিসি কোণ ইয়ে 36 ডিগ্রি এপটে আসলে কোণ -36 ডিগ্রি হয়ে যাব কি নাই, তো এডিসি কোণ সমান কেতে না 108 ডিগ্রি 36 ডিগ্রি মাইনাস হয়ে যাব, তো এডিসি কোণটা কেতে আসলে 72 ডিগ্রি, তো লক্ষ্য করো আমার এডিসি কোণ কেতে আসলে 72 ডিগ্রি আসলা, এডি কোণটা কেতে আসলে না 36 ডিগ্রি আসলা, আমার দিয়েছিল কোশ্চেনে কোণ দর্শাও যে এডি কোণ ইজ টু এডিসি কোণ সমান কেতে না 1:2, তো আমার দেখো আমার আসলা কি নাই 36, যদি 1 ভাগ লাগে 2 ভাগ, 36র 2 ভাগ হচ্ছে কি নাই মানে 72 ডিগ্রি, তা দুই গুণ কি নাই, তখন 36 যদি 2 গুণ করবো আমার কেতে 72 ডিগ্রি আসলা, তো এই যে 1 ভাগ এ কোণ 2 ভাগ গেলা মানে 1:2 হলা কি নাই, তার মানে এডি ইস্ট এডি এডি কোণ ইজ টু এডিসি কোণ সমান হবো কোণ না 1:2 হেলা, লিখি দেবা, তো এডি কোণ ইজ টু এডিসি কোণ সমান এডি কোণকে 36 ডিগ্রি হেলা, সরি 36 ডিগ্রি, আর এডিসি কোণ না 72 ডিগ্রি, 36 ইজ টু 72 ডিগ্রি, তোর কাটি দেবা কেতে 1:2, আমাকে দর্শাই আমি দর্শাই দেলে কি না 1:2 আসলা কি না 1:2 আসিগলা হেলা, তো প্রমাণিত হয়ে গেলা না, দেখো না এডি কোণ ইজ টু এডিসি কোণ সমান কোণ না 1:2, এইটা হচ্ছে আনসার, প্রমাণিত হয়ে গেলা।
ବୁଝିଗଲା କି ନାହିଁ? ତୁମର ପୁରା 3 ଏଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଏବଂ ସେୟାର କରିବ, ତାପରେ ବେଲ୍ ଆଇକନଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବାକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।